भगवते वासुदेवाय। त्रयोदश अध्याय। श्रीसुत उवाच। सुत कहन्ति तोषमने शृण सकल मुनिगणे। विदुर तीर्थयात्राश्रमे मिलिले मैत्रेय आश्रमे। केते हैं दिन तहीं रही आत्मार तत्व ज्ञान बही। हस्तिनानगर विश्वासे मिलिले धृतराष्ट्र पासे। जानिबा पाई तार गति स्वभावे साधु धीरमती। विदुर देखि धर्मसुत बंधु आगमे कृत्य कृत्य। संगते घेनि चारि भाई पूजिले आसने बसाई। दुर्दक्ष दृष्ट राष्ट्रसुत संगते घेनि पौरोहित। गांधारी द्रौपदी समेत सुभद्रा उत्तरा सहित। आगरे गमुछन्ति कुन्ती अन्य सोदर बंधु ज्ञाति। पंडुर जेते बंधु जने मिलिले हरष बदने। प्राण को पाई पिंड जेने पुणी उठई दिव्य ज्ञाने। सकल मिली तार पासे गमिले जे जाहा विश्वासे। अनाई विदुर वचन आनंदे अश्रु जल पूर्ण। सकले पूजा विधि करी राजन कर करे धरी। विदुर बसाई आसने पासे सुभद्रा बंधु जने। तार बदन राजा चाही आनंदे घेनि चारि भाई। उच्चे पचारि प्रश्न बाण कांदिले सर्वलोक गुणी शुणी। उच्चे पचारि प्रश्न बाणी कांदिले सर्वलोक शुणी। युधिष्ठिर उवाच। हेतात कहु तो ग्रते आम्भ कुशल तोर चिते। स्मरण करी तीर्थ भ्रमे वन गहने बहुश्रमे। तुम्भ चरणे आश्रय करी सकल कष्ट हि पाशोरी। विपद दुख जेते सही बने बंचिलु पांच भाई। माता सहिते जदु घरे अग्नि दहन महाघोरे। विष भक्षण आदि जेते तो आगे कहिबि केमते। अनेक पापर प्रमादु बंचिलु तुम्भर प्रसादु। तो आम्भ स्नेह दूर कर भ्रमण कलु वसुंधरी। तु आम्भ स्नेह दूर करी भ्रमण कलु नरहरि। तु आम्भ स्नेह दूर करी
ଭ୍ରମଣ କଲୁ ବସୁନ୍ଧରୀ। ଉଦାସୀ ପୃଥିବୀ ଲକ୍ଷଣେ ଏକାନ୍ତେ ବୁଲୁ ବନେ ବନେ। କିପରି ଗ୍ରାମ ଯାତ୍ରା କରି ଏ ପଥ ଶ୍ରମଙ୍କୁ ସଂହାରି। ଭ୍ରମିଲୁ ଅବନୀ ମଣ୍ଡଳେ ତୀର୍ଥ ଆଶ୍ରମ ପୁଣ୍ୟ ଫଳେ। ତୋହର ପ୍ରାୟେ ପୂଜା ଯେତେ ପ୍ରବେଶ ହୋଇ ସର୍ବତୀର୍ଥେ। ତୋହର ପ୍ରାୟେ ସାଧୁ ଯେତେ ପ୍ରବେଶ ହୋଇ ସର୍ବତୀର୍ଥେ। ଭ୍ରମି କରନ୍ତି ପୁଣ୍ୟସାର ଯାହା କହନ୍ତେ ଚକ୍ରଧର। ତୋର ସ୍ୱଭାବେ ପୁଣ୍ୟ ଦେହ ପ୍ରଶ୍ନ ପଚାରୁ ତତ କହ। ଯାଦବ ସଙ୍ଗେ ବନମାଳୀ ସୁଖେ କିଛନ୍ତି କୁଶସ୍ଥଳୀ। ତାହାର ଭଲ ମନ୍ଦ ତାହାର ଭଲେ ଭଲ ମୋର ସେ ହରି ଚରଣ ସୋଦର। ସୁଖେ ଅଛନ୍ତି କି ଯାଦବେ ଭୋତାତ ପଚାରୁ ପ୍ରସ୍ତାବେ। ଶ୍ରୀସୁତ ଉବାଚ ଏମନ୍ତେ ରାଜା ବାକ୍ୟ ଶୁଣି ବିଦୁର ମନେ ମନେ ଗୁଣି। ସୁହୃଦ ପ୍ରାୟେ ଭଲ କଲା ଯାଦବ କ୍ଷୟ ନ କହିଲା। ବିଚାରେ କହିବି ମୁଁ ଯେବେ ଜୀବନ ଛାଡ଼ିବେ ପାଣ୍ଡବେ। କେମନ୍ତେ ଦେଖିବୁ ମୁଁ ତାହା ଏତେ ବିଚାରି କଲା ମାୟା। ନ କହେ ଯଦୁ ବଂଶନାଶ ନିର୍ଘାତେ ଛାଡ଼ିଲା ନିଶ୍ୱାସ। ଊର୍ଦ୍ଧ୍ୱବଦନେ ସେ ବିଦୁର କପଟେ କରଇ ମଧୁର। ସର୍ବକୁଶଳ ତୋ ପ୍ରସାଦେ କୃଷ୍ଣ ଅଛନ୍ତି ଅପ୍ରମାଦେ। ଏମନ୍ତେ ରାଜା ଆଗେ କହି କେତେ ହେଁ ଦିନ ପୁରେ ରହି। ନିର୍ତ୍ତ ଆନନ୍ଦେ ଧର୍ମରାଜା ବିଦୁର ସ୍ନେହେ କରି ପୂଜା। ରାତ୍ର ଦିବସ ତାର ସଙ୍ଗେ ଧର୍ମନନ୍ଦନ ମନ ରଙ୍ଗେ। ଅଶେଷ ତୀର୍ଥଙ୍କ ମହିମା କିବା କହିବା ଗୁଣ ସୀମା। ସର୍ବ କହିଲା ତୋଷ ମନେ ଏବେ ହୋ ଶୁଣ ବିପ୍ରଜନେ। ଆଜନ୍ମ ତହୁଁ ଶାପ ପାଇ ବିଦୁର ଶୂଦ୍ରେ ଜାତ ହୋଇ। ସତେ ବରଷ ଶୂଦ୍ର ଦେହେ ବଞ୍ଚିଲା ବିଷ୍ଣୁ ମାୟା ମୋହେ। ଏ ଯେ ପାଣ୍ଡବ ପାଞ୍ଚ ଭାଇ ରିପୁ ସଂହାରି ରାଜା ହୋଇ। ପୁତ୍ର ପୌତ୍ର ଜନ ଦେଖି ନିର୍ମଳ ଦୁର୍ଗମ ଉପେକ୍ଷି। ଗୃହ କରଣେ ଚିତ୍ତ ଜଡ଼ି ବିଷ୍ଣୁର ମାୟା ମୋହେ ପଡ଼ି। ରାଜ୍ୟ କରନ୍ତି ଧର୍ମସୂତେ ମିଳିଲା କାଳ ବିପରୀତେ। କେହି ନ ଜାଣେ ଗତି ତାର ସ୍ୱଭାବେ ଅବ୍ୟକ୍ତ ଈଶ୍ୱର। ଧୂମ ପୂରିଲା ଦଶ ଦିଶେ ବିଦୁର ଦେଖି ମହାତ୍ରାସେ।
ବସିଲା ଧୃତରାଷ୍ଟ୍ର ତୁଲେ, ଆଶ୍ୱାସୀ କହେ ମନ ଭୋଳେ। ବିଦୁର ଉବାଚ ହେ ଭ୍ରାତ ଶୁଣ ମୋ ଉତ୍ତର, କାଳ ମିଳିଲା ଭୟଙ୍କର। ଏହାର ପ୍ରତିକାର ନାହିଁ, ଅବ୍ୟକ୍ତ ରୂପ ନଦିଶଇ। ଦ୍ୱାପର ଯୁଗ ନଷ୍ଟ ଗଲା, ଏ କଳି କାଳ ପ୍ରକାଶିଲା। ଆମ୍ଭର ପ୍ରାଣ ଏ ହରିବ, ଏହାକୁ କେବା ନିବାରିବ। ଧନ ସମ୍ପଦ ମୋହି ତଳେ, ସଂହାର କରିବ ଏ ବଳେ। ଦେବଦାନବ ମହାବଳ, ବୃଦ୍ଧ ପ୍ରତାପୀ ଯୁବାକାଳ। ତାହାର ଦର୍ଶନ ମାତ୍ରେ, କଦଳୀ ଜହ୍ନେ ଘୋର ବାତେ। ଭୟେ କମ୍ପତି ଥରହର, କାତରେ ନେତୃ ବହେ ନୀର। ଅନିତ୍ୟ ଏ ମନୁଷ୍ୟ ଦେହି, ସାର ଏହାର କିଛି ନାହିଁ। ଏ ଦେହେ ବିମୁକ୍ତ ବନ୍ଧନ, ତାହାଙ୍କୁ କହି ମହାଜନ। ଦେଖ ତୋହର କର୍ମ ଫଳେ, ନାଶ ପୁତ୍ର ଭ୍ରାତା ସକଳେ। ଦୟା ତାହାର ଦୂରେ ଗଲା, ମରଣ ନିକଟ ହୋଇଲା। ଅତି ଦୁଃଖିତ ବୃଦ୍ଧ ଦେହେ, ତୋର ନିବାସ ପର ଗୃହେ। ଦିଶନ୍ତି ଦନ୍ତ ତୋ ଅଧରେ, କର୍ଣ୍ଣ ନ ଶୁଭଇବ ଧୀର। ଦିଶନ୍ତି ଦନ୍ତ ତୋ ଅଧର, କର୍ଣ୍ଣେ ନ ଶୁଭଇବ ଧୀର। ଅନ୍ତରେ ଅଗ୍ନି ମନ୍ଦ ହୋଇ, ଅନ୍ନ ଭୋଜନ ନ ରୁଚଇ। କେତାଙ୍କୁ ରଖିବ ଆୟତ୍ତେ, ପ୍ରାଣୀ ଜୀବିତ ଆତ୍ମାଗତେ। ଏ ଯେ ଭୀମର ଗଦାଘାତେ, ସମରେ ମଲେ ତୋର ସୁତେ। ତୋର ଅର୍ଜିତ ପିଣ୍ଡ ଆଶା, ସ୍ୱପ୍ନରେ ପ୍ରାୟେ ତୋ ଭରସା। କୁମନ୍ତ୍ରୀ ଜନ ତୁଲେ ଭାଳି, ତୋର କୁମରେ ଗଲେ କଳି। ପଣ୍ଡୁର ପାଞ୍ଚ ପୁତ୍ର ମାରି, ସୁଖେ ଭୁଞ୍ଜିବା ରାଜ୍ୟସିରି। ଦୁଷ୍ଟଙ୍କ ତୁଲେ ବିଚାରିଲେ, ଭୀମକୁ ବିଷ ଲଡୁ ଦେଲେ। ସେ ଭୀମ କେବେ ହେନ ମଲା, ତାହାକୁ ଗୋବିନ୍ଦ ରଖିଲା। ଯଉର ଘରେ ଅଗ୍ନି ଦେଲେ, ସେବେଳେ ପାଣ୍ଡବେ ରଖିଲେ। ପୁଣି କପଟ ପଶା ପରି, ପୁଣି କପଟ ପଶା କରି। ଧନ ସମ୍ପଦ ଅପହରି, ଦ୍ରୌପଦୀ କେଶ ଧରି ବଳେ। ଦୁଷ୍ଟଙ୍କ ତୁଲେ ବିଚାରିଲେ, ବିବସ୍ତ୍ର କଲେ ସଭାସ୍ଥଳେ। ଗୋବିନ୍ଦ କୋଟି ବସ୍ତ୍ର ଦେଲେ, ଏ ଆଦି ଯେତେ କର୍ମ କଲେ। ତୁ ତାହା ଜାଣି ଅଛୁ ଭଲେ, ସେ କି ତାହାଙ୍କ ଚିତୁ ଜୀବ। ମନୁଷ୍ୟ ଜନ୍ମର ସ୍ୱଭାବ, ତାହାଙ୍କ ତହୁଁ
ପିଣ୍ଡ ଖାଇ ସେବକ ପ୍ରାୟ ଦ୍ୱାରେ ଯାଇ। ତୋର ବୟସ ଆଉ କାହିଁ, ତୋର ବୟସ ଆଉ ନାହିଁ। ଅତି ପତିତ ଦୁଷ୍ଟ ହୋଇ ଦିନକୁ ଦିନ ତନୁ କ୍ଷୀଣ। ଯେସନେ ପୁରୁଣା ବସନ, ଏ ଦେହ ବିମୁକ୍ତ ଯେ ଜନ। ଯେ ପ୍ରାଣୀ ବିମୁକ୍ତ ବନ୍ଧନ, ଅନିତ୍ୟ ନର କଳେବର। ଭିତରେ କିଛି ନାହିଁ ସାର, ଏହା ବିଚାରି ଯୋଗ ବଳେ। ହରିଙ୍କ ଭକ୍ତ ସଙ୍ଗ ମେଳେ, ନିର୍ମଳ ହୋଇ ବର୍ଣ୍ଣାଶ୍ରମେ। ସେ ପ୍ରାଣୀ ପୁରୁଷ ଉତ୍ତମେ, ତୁ ବୁଦ୍ଧ ଜନ କଉତ୍ତମ। ଏବେ ତୁ ଛାଡ଼ ମତି ଭ୍ରମ, ଉତ୍ତମ ପଥେ ଚଳ ବେଗେ। ପତ୍ନୀ ସମେତ ଘେନି ସଙ୍ଗେ, ସେହି ଯେ ଦାସୀ ପଣେ ବନେ। ତୋତେ ସେବିବେ ଅନୁକ୍ଷଣେ, ଦେଖ ଏ କାଳ ଭୟଙ୍କର। ସତ୍ୟ ହରିବ ପ୍ରାଣୀଙ୍କର, ଏମନ୍ତେ ବିଦୁରର ବାଣୀ। ଗାନ୍ଧାରୀ ଧୃତ ରାଷ୍ଟ୍ର ଶୁଣି, ତକ୍ଷଣେ ମୋହ ଜଡ଼ ଛାଡ଼ି। ବନଗମନେ ଚିତ୍ତ ବଢ଼ି, ବିଷ୍ଣୁର ମାୟା କରି ଦୂର। ନଗରୁ ହୋଇଲା ବାହାର, ମନ ଆନନ୍ଦେ ତିନି ଜଣ। ଗମିଲେ ହିମାଞ୍ଚଳ ବର୍ଣ୍ଣ, ଏବେ ହୋ ଶୁଣ ବିପ୍ରବର। ଧର୍ମନନ୍ଦନ ନିଜପୁର, ସ୍ୱଭାବେ ନିର୍ତ୍ୱ କର୍ମ ସାରି। ଅଗ୍ନି ପୂଜନ ଦାନ କରି, ନିଜ ଗୁରୁ ପୂଜନ ସେବା ଅର୍ଥେ। ଗୃହେ ମିଳିଲେ କୃତ୍ୟ କୃତ୍ୟ, ଗୁରୁ ଭବନେ ଯାଇ ମିଳି। ହସ୍ତେ ଘେନିଲେ ଅର୍ଘ୍ୟ ଥାଳି, ତକ୍ଷଣେ ଦେଖି ଶୂନ୍ୟ ଘର। କାତର ମନେ ନୃପବର, ପୁଛନ୍ତି ଜଣେ ଜଣେ ଚାହିଁ। ମୋ ଗୁରୁଜନ ଗଲେ କାହିଁ, କେହି ନ ଶୁଣନ୍ତି ବଚନ। ଭୟେ ଚାହାନ୍ତି ଛନ ଛନ, ପୁଣି କହନ୍ତି ଜନେ ଚାହିଁ। ତାତ ଜନନୀ ଗଲେ କାହିଁ, ବିଦୁର ନାହିଁ ମୋର ପାଶେ। ମୋ ତାତ ଜନନୀ ନ ଦିଶେ, ଲୋଚନେ ନଦୀ ସଇ ପଥ। କିଏ ବିଧାତା ବିପରୀତ, ପୁତ୍ରଙ୍କ ମରଣେ ଦୁଃଖିତ। କେ ବନ ଦେଶ କେ ବା ପଥ, ନ ପୁନଃ ପୁତ୍ର ଶୋକ ଭୋଳେ। ପ୍ରାଣ ଛାଡ଼ିଲେ ଗଙ୍ଗା ଜଳେ,
ମୋର ଜନନୀ ତାତ କାହିଁ ଗଲେ ମୋ ଅସହ୍ୟ କି ପାଇଁ ଦୁଃଖ ସାଗରେ ନିମଜିଲେ ମୋର ଦୁଷ୍କୃତ କର୍ମ ଫଳେ ଏମନ୍ତେ ଧର୍ମ ସୁତବାଣୀ ସାରଥି କହେ ତାହା ଶୁଣି। ଶ୍ରୀସୁତ ଉବାଚ ଶୁଣ ହେ ନୃପ ଚୂଡ଼ାମଣି ତୋହର ପ୍ରିୟ ରଜନୀ ରଜନୀ କାଳେ ଗଲେ କାହିଁ ସେ କଥା ନ ଜାଣଇ ମୁହିଁ ମୋର ଜୀବନ ଦୁଃଖ ଭରେ ବୁଡ଼ିଲା ଦୁର୍ଗମ ସାଗରେ ଏମନ୍ତେ କହି ମନ ଖେଦ ଗଗନେ ଶୁଣି ବୀଣା ବାଦ୍ୟ ପୁଣି ଚାହିଁଲେ ଅନ୍ତରୀକ୍ଷେ ନାରଦ ମିଳିଲେ ପ୍ରତ୍ୟକ୍ଷେ ତୁମ୍ଭରୁ ଅଛି ତାଙ୍କ ସଙ୍ଗେ ବୀଣା ବିନୋଦେ ନାନା ରଙ୍ଗେ ଆନନ୍ଦେ ନର ହରି ଶୁଣି ନାରଦ ହରି ଗୁଣ ଗାଇ ପୁଲକ ରୋମ ପନ୍ତି ଦେହି ଆନନ୍ଦେ ଅଶ୍ରୁ ଜଳ ସ୍ଫୁରେ ମିଳିଲେ ରାଜାର ନଗରେ ଦେଖି ସମ୍ଭ୍ରମେ ନୃପମଣି ଆସନ ଜଳ ବେଗେ ଆଣି ମୁନିକୁ ଆସନେ ବସାଇ ବେନି ଚରଣ କରେ ଧୋଇ ଚରଣ ପୂଜି ବିଧି ମତେ କହନ୍ତି ନାରଦ ଗ୍ରତେ ଭୋ ବ୍ରହ୍ମା ସୁତ ଶୁଣ ତୁମ୍ଭେ ଯାହା ପୁଛଇ କହ ଏବେ ସେ ପ୍ରଶ୍ନ କହ ତୁମ୍ଭେ ଭଲେ ମୋ ତାତ ମାତ କେଣେ ଗଲେ ମୋହର କର୍ମ ଦୁଃଖ ଶୁଣ ଭୋମୁନି ତୁମ୍ଭେ ଭଲେ ଜାଣ ଗଭୀର ଜଳେ ନାବ ଥୋଇ ନାବିକ ଯେସନେ ପଳାଇ ତେମନ୍ତେ କରି ଗଲେ ମୋତେ ଅଧିକ କହିବି ମୁଁ କେତେ ଚକ୍ଷୁ ବିହୁନେ ଘୋର ବନେ ଜୀବନ ଧରିବି କେଶନେ ଯୁଧିଷ୍ଠିରଙ୍କ ଏ ବଚନେ ମୁନି କହନ୍ତି ଅବଧାନେ। ନାରଦ ଉବାଚ ଭୋର୍ମୃପ ସୁକ ତୁ ନ କର ଈଶ୍ୱର ମାୟା ଏ ସଂସାର ପ୍ରାଣୀ ଭିଆଣ ମାୟା ଯୋଗେ ଖେଳଇ ସଂଯୋগে ବିଯୋগে ଗୋରୁ ନାସିକା ଯେହ୍ନେ ବିନ୍ଧି ଆକର୍ଷି ଚର୍ମ ରଜ୍ଜୁ ବାନ୍ଧି ସେ ଯେହ୍ନେ ପ୍ରାଣୀ ଭାର କହେ ଅନ୍ତର ଖେଦ ଦୁଃଖ ସହେ ସେ ଦାନ ପଡ଼ଇ ଯେ ମନ୍ତେ କନ୍ଧୁକ ଚକ୍ରେ ସେହି ମତେ ସଂସାର ଈଶ୍ୱରର ଇଚ୍ଛା ଏଭାବେ ପଦେ ଗୁରୁ ଦୀକ୍ଷା ତୁ ରାଜା ତୋତେ ହୀନ ଜାଣୁ
संसार सत्य प्राय मणु सत्य की मिथ्या बेनी पथे निश्चय न कर तू ही चिते अज्ञान मोह जड़ चिते एनाद शौच दृढ़ व्रते तुझे पचारु स्नेह भावे अरण्य के मते बंचिवे ए देह पंचभूते पड़ी अविद्या काम कार्य जड़ी संसार देहे नीति दुखी एकाही तोर प्राण रखी उरग गिली छि जाहाकू से काहीं रखी बनकू देख प्रत्यक्ष नृपवर विष्णुर माया खेल घर जा माया न जाने ईश्वर के ताहा करिब गोचर ए माया परित्राण काहीं संसारे नर देह बही बड़ंक गति देखी सने सेना से क्रिया आने आने ए जीव जीवंक आहार केवल अटे निर्विकार भाव शेष भावे पूरी एकई आत्मा नर हरि से माया करी पारे दूर से नृत्य प्रभु चक्रधर से हरि नृत्य विश्वरूपे नर शरीरे मोह कल्पे भारानी बारे धनु धरी दुर्जन समूहे सहारी भक्त जन को रक्षा करे एमंते संसारे विहरे देह को रक्षा करी तो से एबे वर्तई अवशेषे जादव थिव चक्रधर तावत तुम्भ अधिकार एबे हो शुण सामरथा जे विष्णु पुराण व्यवस्था विदुर धृत राष्ट्रवेणी संगते पति व्रता घेनी हिमवंतर से दक्षिणे ऋषि आश्रमे घोर बने स्वर्धनी नामे सुर नदी भरत खंडे जे प्रसिद्धि से जले नृत्य करी स्नान अनेक करी होम दान केवल मात्र जल भक्षी शरीरे जीव आत्मा रखी पवने निश्वास धारणे कठोर तप आचरणे दृढ़ आसने बसी धीरे इंद्रिय रुंधी न शरीरे
ସର୍ବବିଷୟ ରସ ତେଜି ହରିଚରଣେ ଭାବେ ଭଜି ମନ ଛଡ଼ାଇ ତିନି ଗୁଣେ ସମ୍ପାଦି ଗୋବିନ୍ଦ ଚରଣେ ବିଜ୍ଞାନ ଆତ୍ମଜ୍ଞାନ ଭରି ଜୀବ ପରମ ଏକ କରି ପ୍ରବେଶ କରି ଅଙ୍ଗ ଧରେ ନିବାର ଯେହ୍ନେ ଘଟକାରେ ପ୍ରାଣ ସ୍ଥାପିବ ପରବେଶେ ଯେଅବା ରହେ ଅବଶେଷେ ନିର୍ଗୁଣ ମାୟା ନାଶ କରି ହେଳେ ତରଇ ଭବବାରି ସର୍ବବିଷୟ ଯୋଗ ବଳେ ନିବାରି ଆସ ନିଶ୍ଚଳେ ନିଶ୍ଚଳେ ସର୍ବ ପ୍ରାୟ ଲେଖି କିୟବା ଅନ୍ୟ ବିଘ୍ନ ଅଛି ଆଜହୁଁ 5 ଦିନ ଅନ୍ତେ ପ୍ରାଣ ଛାଡ଼ିବେ ଯୋଗ ମତେ ତପନ ତେଜେ ଗ୍ରୀଷ୍ମ କାଳେ ପବନ ଯୋଗେ ଦାବାନଳେ ଦହନ ହୋଇବେ ଶରୀରେ ପତ୍ନୀ ଯେ ଥିବ ଅଭ୍ୟନ୍ତରେ ତକ୍ଷଣେ ସ୍ୱାମୀ ଧରି କୋଳେ ଭସ୍ମ ସେ ହୋଇ ବେଅନଳେ ତା ଦେଖି ବିଦୁର ଶରୀର ଭୟେ କମ୍ପିଲା ଥରହର ହୃଦେଷୁ ମରି ନରହରି ବେଗେ ସେ ବନୁ ଅପଚରି ତୀର୍ଥ ସେ ବନେ ଅବଧାନ କହିଲେ ଶୁଣ ହେ ରାଜନ ଏମନ୍ତେ ରାଜା ଆଗେ କହି ତୁମ୍ଭରୁ ସଙ୍ଗେ ବୀଣା ବାଇ ଆକାଶ ମାର୍ଗେ ଗଲେ ମୁନି ଧର୍ମନନ୍ଦନ ତାହା ଶୁଣି ତତ୍ତ୍ୱବଚନ ହୃଦେ ଗୁଣି ବିଷ୍ଣୁର ମାୟା ପରିମାଣି ସର୍ବସଞ୍ଚୟ ଦୂର କରି ରାଜ୍ୟପାଳନେ ଚିତ ଭରି କହଇ ବିପ୍ର ଜଗନ୍ନାଥ ସୁଜନେ ଚିନ୍ତ କୃଷ୍ଣ ପଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାଂ ବୈୟାସିକ୍ୟାଂ ପ୍ରଥମସ୍କନ୍ଧେ ନାରଦ ଯୁଧିଷ୍ଠିର ସମ୍ବାଦ ନାମ ତ୍ରୟୋଦଶୋଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।